ପ୍ରଶ୍ନ ଥିଲା, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ? ତେବେ ଆସ ଜାଣିବା ଇନ୍ଦ୍ରଧନୁର ମୁଖ୍ୟ କାରଣଟି କିଏ। ଏହାର ମୁଖ୍ୟ କାରଣ ହେଉଛି ସେଇ ଏକା ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ ପ୍ରକୃତିରେ ଅନେକ ପ୍ରକାର ପ୍ରଭାବ ସୃଷ୍ଟି କରେ, ଏଥିମଧ୍ୟରୁ ଇନ୍ଦ୍ରଧନୁ ଅନ୍ୟତମ। ସୂର୍ଯ୍ୟର ଧଳା ଆଲୋକ ଜଳୀୟ ବାଷ୍ପ କଣିକା ଯୋଗୁଁ ଇନ୍ଦ୍ରଧନୁ ସୃଷ୍ଟି କରେ। ଠିକ୍ ଯେପରି ଏକ କାଚର ପ୍ରିଜିମ୍ ମଧ୍ୟକୁ ଧଳା ଆଲୋକ ନିକ୍ଷେପ କଲେ ଏହାର ଅନ୍ୟ ଭାଗରେ ସପ୍ତରଙ୍ଗ, ଅର୍ଥାତ୍ ବାଘ ନିଶ ହନାଲା ସାତୋଟି ରଙ୍ଗ ଦେଖାଯାଏ। ପ୍ରକୃତିରେ ମଧ୍ୟ ବର୍ଷା ପରେ ପରେ ଏହି ଦୃଶ୍ୟ ଦେଖାଯାଏ। ପିଲାମାନେ, ଆମେ ଦେଖିଥିବୁ ଯେ ବର୍ଷା ହେବାର କିଛି ସମୟ ପରେ ହିଁ ଆକାଶରେ ଏଇଭଳି ଇନ୍ଦ୍ରଧନୁ ଦେଖାଯାଏ। କାହିଁକି ନା ବର୍ଷା ହେବାର କିଛି ସମୟ ପରେ ଆକାଶର ବାୟୁମଣ୍ଡଳ ଗୁଡ଼ିକ ଆଖିକୁ ଦେଖାଯାଉନଥିବା ଜଳୀୟ ବାଷ୍ପ ବା ଜଳୀୟ କଣାରେ ଭରପୁର ହୋଇ ରହିଥାଏ। ଏହି ଜଳୀୟ କଣା ଗୁଡ଼ିକ ପୂର୍ବରୁ ଦେଖାଯାଇଥିବା କାଚ ପ୍ରିଜିମ୍ ଭଳି କାର୍ଯ୍ୟ କରେ। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟାଲୋକ ଏହା ମଧ୍ୟକୁ ପ୍ରବେଶ କରେ, ତିନୋଟି ପ୍ରକ୍ରିୟା ଯଥା ପ୍ରକୀର୍ଣ୍ଣନ, ପ୍ରତିସରଣ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ବାୟୁମଣ୍ଡଳରେ ଏହି ସପ୍ତରଙ୍ଗର ଇନ୍ଦ୍ରଧନୁ ସୃଷ୍ଟି ହୁଏ। ଏହା ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ ଅଳ୍ପ ସମୟ ପରେ ଏହା ଆକାଶରୁ ଲିଭିଯାଏ।